ଲୋକଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ବିଜେଡି ରାଜ୍ୟବ୍ୟାପୀ ପଦଯାତ୍ରା କରୁଛି। ଏହି ଅବସରରେ ସାଲିଆ ସାହିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ରାଜନୀତି ବାରମ୍ବାର ଓଡ଼ିଶାକୁ ନିରାଶ କରୁଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଦଳ ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଓଡ଼ିଶାବାସୀ ସେମାନଙ୍କର ମିଛକୁ କେବେ ବି ଗ୍ରହଣ କରିନାହାନ୍ତି କି ଗ୍ରହଣ କରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗାନ୍ଧି ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ଶେଷ ହେବ। PadaYatra throughout this mountain to take the message to the people of development and welfare. The Ahwan ne jo PadaYatra chali chi tar ansha bishesh ebong aji Salia Sahi re nije amar priyo neta janagadankar priyo neta aji upasthit rahi sambodhit korchanti PadaYatra korchanti ebong basti basindanga jo adhikar Bhubaneswar ra jivan dharanar mano kebal uccha vargar madhyam vargar nuhe ସମସ୍ତଙ୍କ ମାନ ଉନ୍ନତ ହେଉ ଏବଂ ଯେଉଁମାନେ ସର୍ଭିସ୍ ସେକ୍ଟରରେ ଅଛନ୍ତି, ବିଶେଷ କରି ବସ୍ତିରେ ଅଛନ୍ତି, ତାଙ୍କ ପାଇଁ ଯେଉଁ ଅଧିକାର ଏବଂ ଯେଉଁ ଆଇନ ଏବଂ ଯେଉଁ ଭଳି ଭାବରେ ମହିଷାଖାଲରେ ଗୃହ ଆରମ୍ଭ ହେଲାଣି ଏବଂ ଯେଉଁ ଯୋଜନା ପରିକଳ୍ପନା ସେ ଆଗକୁ ଯାଉ।